ହ୍ୟାଲୋ, ହାଏ, ନମସ୍କାର। ମୁଁ ଆକାଶ। ଆଜି ଆମେ ଜାଣିବା ହନୁମାନଙ୍କ ସ୍ତ୍ରୀ କିଏ। ଆପଣମାନେ ଭାବୁଥିବେ କି ହନୁମାନ ତ ବ୍ରହ୍ମଚାରୀ, ସେ କେମିତି ବାହା ହେଲେ? ହଁ, ହନୁମାନ ବାହା ହେଇଥିଲେ। କାହିଁକି ବାହା ହେଇଥିଲେ, କାହାକୁ ବାହା ହେଇଥିଲେ, ଆସନ୍ତୁ ଆମେ ଜାଣିବା। କିନ୍ତୁ ତା ପୂର୍ବରୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍ ବ୍ଲଗ୍କୁ ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ଅନ୍ୟମାନେ ବି ଜାଣିପାରିବେ। ହନୁମାନଙ୍କ ଗୁରୁ ଥିଲେ ସୂର୍ଯ୍ୟଦେବ, ଯିଏ ନଅ ବିଦ୍ୟାର ଜ୍ଞାନୀ। ତାଙ୍କ ପାଖରୁ ହନୁମାନ ବିଦ୍ୟା ଶିଖିବା ପାଇଁ ଚାହୁଁଥିଲେ। ସୂର୍ଯ୍ୟଦେବ ହନୁମାନଙ୍କୁ ନଅ ବିଦ୍ୟାରୁ ପାଞ୍ଚ ବିଦ୍ୟା ଶିଖେଇଥିଲେ। ହେଲେ କିନ୍ତୁ ଆଉ ଚାରି ବିଦ୍ୟା ଶିଖିବା ପାଇଁ ହନୁମାନଙ୍କୁ ବାହା ହେବା ଆବଶ୍ୟକ। ବାକି ଚାରି ବିଦ୍ୟା ଶିଖିଗଲେ ସେ ସବୁଠୁ ଶକ୍ତିଶାଳୀ ହେଇଯିବେ। ସେଥିପାଇଁ ସୂର୍ଯ୍ୟଦେବଙ୍କ ଝିଅଙ୍କ ସହିତ ହନୁମାନଙ୍କର ବାହାଘର ହେଲା। ତାହାପରେ ହନୁମାନ ସୂର୍ଯ୍ୟଦେବଙ୍କ ପାଖରୁ ନଅ ବିଦ୍ୟା ଶିଖି ଯାଇ ଶକ୍ତିଶାଳୀ ହେଇଗଲେ। ହନୁମାନ ବାହା ହେଇସାରିଲା ପରେ ବି ବ୍ରହ୍ମଚାରୀ ବ୍ରତକୁ ପାଳନ କରୁଛନ୍ତି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍ ବ୍ଲଗ୍କୁ ସବସ୍କ୍ରାଇବ୍ କରନ୍ତୁ। ଜୟ ବଜରଙ୍ଗବାଲି।